जीवन सह संग्राम करुछि सोलर नाबालिका। दुष्कर्म उद्यम विफल हेबारु गोलाकाटी हत्या उद्यम। डाक्तर कहुछन्ति नाबालिकार अवस्था संकटापन्न। कटक एसीबी मेडिकल जीवन सह संग्राम करुछि गंजाम जिला सोरलर नाबालिका। नाबालिकार बेक कटिथिबा बेले डाक्तर कहुछन्ति अवस्था संकटापन्न रहिछि। नाबालिका को भेटिछन्ति शिशु सुरक्षा आयोग अध्यक्ष। ନାଇଁ କମ୍ପେନ୍ସେସନ୍ ତ ଦିଆଯିବ, ତାକୁ ନିଶ୍ଚୟ ସେ କମ୍ପେନ୍ସେସନ୍ ପାଇବ। ଏଇଟା ଆମର ଭିକ୍ଟିମ୍ କମ୍ପେନ୍ସେସନ୍ ସ୍କିମ୍ ମଧ୍ୟ ଅଛି, ତା'ର ସବୁ ପ୍ରୋସିଜିଓର କରିକି ଆମେ ମଧ୍ୟ କଲେକ୍ଟରଙ୍କୁ କହିବୁ, ଏସ୍ପିଙ୍କି କହିବୁ, ସେ ଇଣ୍ଟରିମ୍ କମ୍ପେନ୍ସେସନ୍ ମଧ୍ୟ ତାକୁ କରାଯିବ। ତା ପାଇଁ ମୁଁ ମଧ୍ୟ ଅଲରେଡ଼ି ଲେଖି ଦେଇଛି କଲେକ୍ଟରଙ୍କୁ, ଏସ୍ପିଙ୍କୁ ମାଗିଛି ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି। ଆଉ ଆଜି ମଧ୍ୟ ମୁଁ ରେଡ଼କ୍ରସ୍ରୁ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଦେବା ପାଇଁ ଏସ୍ପି ଅଲରେଡ଼ି 10,000 ପଠେଇଛନ୍ତି, ଯେଉଁ ମିନିମେଚର କରିବା ପାଇଁ। ଆଉ ଫ୍ରି ଅଫ୍ କଷ୍ଟରେ ସବୁ ପ୍ରକାର ଟ୍ରିଟମେଣ୍ଟ କରାଯିବ। ମୋ ପୁଅ ତୁଣ୍ଡ ନ କାଢ଼ିଲା ପରେ ପରିବାରରେ କାନ୍ଦ ଗୋପାଳି। ସରଳ ଗାଁର ଓଡ଼ିଆରପି କଲୋନୀରେ ଘଟିଥିଲା ଏହି ବିଭତ୍ସ ଘଟଣା। ଘରେ ଜେଜେମା ଜେଜେବାପାଙ୍କ ସହ ରହୁଥିଲେ 7 ବର୍ଷର ନାବାଳିକା ଭଉଣୀ ଏବଂ 5 ବର୍ଷର ଭାଇ। ସେଦିନ ନିଜ ସାନ ଭାଇଙ୍କୁ ଶୌଚ ହେବା ପାଇଁ ଭଉଣୀ ଘରଠାରୁ ମାତ୍ର 25-30 ମିଟର ଦୂର ଏକ ପଡ଼ିଆକୁ ନେଇଥିଲା। ନାବାଳିକା ପୀଡ଼ିତାର ଘରଠୁ ମାତ୍ର 25-30 ମିଟର ବ୍ୟବଧାନରେ ଏହି ଘରେ ହୋଇଥିଲା ଗତକାଲିର ସେହି ଲୋମହର୍ଷଣକାରୀ ଘଟଣା। ନାବାଳିକା ଜଣକ ଭାଇକୁ ଅପେକ୍ଷା କରିଥିବା ବେଳେ ପହଞ୍ଚିଥିଲେ ନର ରାକ୍ଷସ। ଚକୋଲେଟ୍ ଦେବାକୁ କହି ଗୋଟିଏ ଘରକୁ ଡାକି ନେଇଥିଲେ। ଦୁଷ୍କର୍ମ ଉଦ୍ୟମ ବେଳେ ନାବାଳିକା ଜଣକ ଚିତ୍କାର କରିବାରୁ ଗଳାକାଟି ଦେଇଥିଲେ ଦୁର୍ବୃତ୍ତ। ନାବାଳିକା ଜଣକୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିବା ପରେ ପ୍ରଥମେ ଏମ୍କେସିଜି ଓ ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଅଭିଯୁକ୍ତ ହେମନ୍ତ ବେହେରା ଏବଂ ରୁତୁରାଜ ବେହେରାକୁ ମାଡ଼ ମାରି ପୋଲିସକୁ ଦେଇଥିଲେ ଗାଁ ଲୋକେ। ନାତି ଆସିଲା ନାହିଁ ବୋଲି ନାତୁଣୀ ଉଠିକି ଗଲା, ଗଲାବେଳକୁ ନାତି ଅନଉଛି ପାଲି ଖରା ଧଲ ବୋଲି ତାକୁ ଡାକିଲା। ଡାକିଲା ପିଲା ଘରକୁ ଫିଣ୍ଡା ଘର ଚଢ଼ିଲା, ଫିଣ୍ଡାରୁ ଘରକୁ ତାକୁ ବହିନିକି କବାଟ ପକାଇଦେଲା। କବାଟ ପକାଇଦେଲାକୁ ମୋ ପିଲା ଝାଡ଼ା ବୋଇଛି କି ମୋ ଦିଦି ଆସିଲା ନାଇଁ କେଣେ ଏଇ ଘରୁ ଭାରିକି ଏତେବେଳେ ଯେ ବୋଇଲା ପିଲା ଆସିଲା। ଆଇବେଳକୁ ବାପା ମରିଗଲି, ଗ ମା ମରିଗଲି, ଗ ବାପା ପିଲାର ସବୁ ତଣ୍ଟି କାଟୁଛି, କଣା କରିକି ଗୁବୁଛେ, ଦାନ୍ତ ଭାଙ୍ଗୁଛେ। ଦେଖିଦେଲା ମୋର ପିଲା ଘରକୁ ଯାଇଥିଲେ ମୋର ପିଲା କହିଲେ କାଳ କରିଦେଇଥାଏ, ମୋ ପିଲା ଘରକୁ ନ ଯାଇକି ଆସିଲା। ଏ ଜେଜି ବାପା, ଏ ଜେଜି ବାପା ଆଉ ଦିଦିର ସବୁ ବେକ କାଟିଦେଲେ, ରକତ ଖେଳୁଛି, ଆସେ ବୋଇଲାକୁ ସବୁ ଧାଇଁଲେ। ଏ ଜାଗାଟି ହେଉଛି ଭୟଙ୍କର ଜାଗା, ଯେଉଁଠିକି ଓଡ଼ିଆରପିର ବହୁ ସଂଖ୍ୟକ ଲୋକମାନେ ରହିବା କଥା, ଯେଉଁଠି 380 ଘର ଜାଗାରେ କେବଳ 20-30 ଲୋକ ମଧ୍ୟ ରହୁଛନ୍ତି, ଆଉ ଅନ୍ୟମାନେ ରହିବା ଯୋଗୁଁ ଏ ଏକ ଅନେକ ମାନେ ଅସୁନ୍ଦର ଜାଗା ହୋଇଯାଇଛି, ଯାହାକୁ କହିବାକୁ ମୋତେ ଭଲ ଲାଗେନା। ଏଠାରେ ଜୁଆ ଖେଳ, ମଦ ପିଇବା, ଅନ୍ୟାନ୍ୟ ପ୍ରକାର ଖେଳ ପ୍ରକୃତି ମଧ୍ୟ ସୃଷ୍ଟି ହେବ ମୁଁ ଜାଣିଛି, ତେଣୁ ଏସ୍ପି ମଧ୍ୟ ବି ଅବଗତ କରାଯାଇଛି। ବର୍ତ୍ତମାନ ଗାଁରେ କୋକୁଆ ଭୟ। ରାତି ଅଧରେ କିଛି ଦୁର୍ବୃତ୍ତ ପୀଡ଼ିତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଦୁଇଜଣଙ୍କୁ ଗିରଫ କରିଛି। 10:30-11 ଭିତରେ ଆମେ ପୁଅ ଝିଅ ଆମେ ସ୍ୱାମୀ ସ୍ତ୍ରୀ ଟିକେ ବସିକି କଥା ହେଉଛୁ। କାଲି ତ ମନ ଶାନ୍ତି ନାହିଁ, କଥା ହେଉଛୁ, ଖଡ଼ଖଡ଼ ଖଡ଼ଖଡ଼ ସେ ଘରଟାରେ ହେଲା। ମୁଁ 4 ଲୋକ ଡାକି ସେ ଘରୁ ଯିବାର ଥିଲା, ମୁଁ ସେ ସାହସ ନ କରିକିରି ଆମେ ମା ପିଲା ଯାତ୍ରା ଯାଇ ଶୋଇପଡ଼ିଲୁ। ଘଣ୍ଟେ ପାଖାପାଖି ହେଇଛି, ଯେଉଁ ପିଲା ମରଣ ସହିତ ଲଢ଼ୁଛି ସେ ପିଲାଙ୍କ ଘରକୁ ଯାଇକିରି କବାଟ ବାହାରିଲେ, ଏ ଘଣ୍ଟା ରାତି କବାଟ ବାହାରିଲେ, ସେ ତା ପିଲାର ଜେଜେମା କ'ଣ କରିଛି ଡରିକିରି ଆଉ କବାଟ ନ ଖୋଲିକି ସେ କାନ୍ଦିକି ଛାପିକି ରହିଛି। ଆଉ ଦିନକୁ ଭିତରେ ଅଛନ୍ତି, କେତେ ଦିନକୁ ବାହାରେ ବୁଲୁଛନ୍ତି, କ'ଣ କିସ ସେମାନଙ୍କୁ ଘେରାପ କରାଯାଉ। ବର୍ତ୍ତମାନ ଆମେ ଖବର ପାଇଛୁ ଯେ ସେ ଭିକ୍ଟିମ୍ ଟିକେ ରିକଭର କରୁଛି, ସେ ଛୋଟ ଝିଅଟା। ଆମର ଗୋଟେ ଅଫିସର ସେଠି ଯାଇକିରି ଅଛି, ଆମେ ସବୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବୁ। SDPOଙ୍କୁ କୁହାହେଇଛି ଯେ ସମସ୍ତ ପ୍ରକାର ସହଯୋଗ ସେ ଫ୍ୟାମିଲିକୁ ଏବଂ ସେ ଭିକ୍ଟିମ୍କୁ ଯୋଗାଇ ଦେବେ। ଆମର ଲୋକାଲ SDPO ଏବଂ ଥାନା ଷ୍ଟାଫ୍ ମଧ୍ୟ ଯୋଗାଯୋଗରେ ଅଛନ୍ତି କଟକରେ, ଯେମିତି ସେ ବେଷ୍ଟ ଟ୍ରିଟମେଣ୍ଟ ପାଇବ। ସମୁଦାୟ 20 ଘର ହିଁ ରହୁଛନ୍ତି, ତ ଏ ଗାଁ ଟିକେ ଆଇସୋଲେଟେଡ୍ ପ୍ଲେସ୍ରେ ଅଛି, ତ ସେମାନେ ଟିକେ ଭୟ କରୁଛନ୍ତି ଯେ ସେମାନଙ୍କର ଆଇସୋଲେଟେଡ୍ ପ୍ଲେସ୍ରେ ଅଛି ଏବଂ କମ୍ ଯିବା ଆସିବା ଏବଂ ଗମନାଗମନ ହେଉଛି। ଆମେ ଚର୍ଚ୍ଚା କରିଛୁ ଲୋକାଲ ରିପ୍ରେଜେଣ୍ଟେଟିଭ୍ ସାଙ୍ଗରେ, ଆମେ ଏନ୍ସିଓର କରିବୁ କେମିତି ଟିକେ ସେନ୍ସ ଅଫ୍ ସିକ୍ୟୁରିଟି ଏ ଗାଁରେ ବଢ଼େଇ ପାରିବୁ, ଆମେ ତାହା ମଧ୍ୟ ଏନ୍ସିଓର କରିବୁ। ଆମେ SDPOଙ୍କୁ କହିଛୁ ଯେ ସେ ଗୋଟେ ହୋମଗାର୍ଡ଼ କିମ୍ବା ଅନ୍ୟ ଗୋଟେ ବିଟ୍ କନଷ୍ଟେବଲ ଆସାଇନ୍ କରିବେ ଏଇ ଏରିଆକୁ ନେଇକରି, ଯଦ୍ୱାରା କି ଲୋକମାନଙ୍କର ସାଙ୍ଗରେ ପୋଲିସର ସବୁବେଳେ ଯୋଗାଯୋଗ ରହିବ ଏବଂ କିଛି ତାଙ୍କର ସୁଖ ଦୁଃଖରେ ଆମେ
ପୋଲିସ ଇମିଡିଏଟଲି ରେସପଣ୍ଡ କରିବ। ମାତ୍ର ସାତ ବର୍ଷର ନାବାଳିକା ଝିଅକୁ ପ୍ରଥମେ ଦୁଷ୍କର୍ମ ଉଦ୍ୟମ କରିବା ପରେ ତାପରେ ଗଳା କାଟିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଥିବା ବେଳେ ଦୁଇ ଜଣ ବର୍ତ୍ତମାନ ପୋଲିସ କବ୍ଜାରେ ଗିରଫ ହୋଇଛନ୍ତି। ତେବେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି, ଏ ଜାଗା କେତେ ସୁରକ୍ଷିତ, ତାକୁ ନେଇକି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ମଧ୍ୟ ଘଟଣାସ୍ଥଳର ତଦନ୍ତ କରିଛନ୍ତି ବା ପରଖିଛନ୍ତି। ଅନ୍ୟପଟେ ଆଗକୁ ନାବାଳିକା କେମିତି ସୁସ୍ଥ ହୋଇ ଘରକୁ ଫେରିବ, ତଦନ୍ତ ଆଗକୁ କେତେ ଅଗ୍ରଗତି ହେବ ତାହା ନିଶ୍ଚିତ ଭାବେ ଆଗାମୀ ସମୟରେ ଜଣାପଡ଼ିବ। ଗଞ୍ଜାମରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ।